ପ୍ରାକ୍ଟିକାଲି ତଳେ ମୁଁ ଯାହା ଦେଖୁଛି ପୁତ୍ର ମୋର ଜିଲ୍ଲାରେ ଯେଉଁମାନଙ୍କର ନାଁ ତାଲିକାଭୁକ୍ତ ହେଇନାହିଁ ସେଟା ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରିକରି ଆମେ ନିଷ୍ପତ୍ତି କରିଥିଲୁ ସମସ୍ତେ ଆବେଦନ କରନ୍ତୁ ଅଫ୍ଲାଇନ୍, ସେ ସମୟରେ ଅନ୍ଲାଇନ୍ ଲାଗୁ ହେଇନଥିଲା, ତେଣୁ ଆମେ ଅଫ୍ଲାଇନ୍ରେ ଆପ୍ଲିକେସନ୍ ସବୁ କରିଥିଲୁ। ସବୁ ବ୍ଲକ୍ ଅଫିସ୍ ସାମ୍ନାରେ ଆମେ ବାକ୍ସ ରଖିଥିଲୁ ଯେଉଁଥିରେ ଲିଖିତ ଭାବରେ ସେମାନେ ସବୁ ଦାଖଲ କରିଥିଲେ। ଏବେ ଅନ୍ଲାଇନ୍ଟା ଖୋଲା ହେଇଗଲାଣି, ଏବେ ଯେଉଁମାନେ ନୂଆକରି ଆବେଦନ କରିବା ପାଇଁ ଚାହିଁବେ ସେମାନଙ୍କର ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ପଞ୍ଜୀକରଣ ହେଲା ପରେ ତାର ଯେଉଁ ତଦନ୍ତ ହେବ ତାକୁ ମଧ୍ୟ ଟିକେ ତ୍ୱରାନ୍ୱିତ କରିକି ତଦନ୍ତ କରିବାର ଆବଶ୍ୟକତା ଅଛି। ସେଥିରେ ରାଜ୍ୟ ସରକାରଙ୍କ ପାଖରେ ମୂଳ ଦାୟିତ୍ୱ ଅଛି ଯେ ସେମାନେ ଏହାକୁ ନିଶ୍ଚିତ କରାଇବା କଥା ଯେ 2024 ମାର୍ଚ୍ଚ ଶେଷ ସୁଦ୍ଧା ଯେମିତି ଅଣପଞ୍ଜୀକୃତ ହିତାଧିକାରୀମାନଙ୍କର ପଞ୍ଜୀକରଣ ହେବ, ଏକ ସେମାନଙ୍କର ହିତାଧିକାରୀ ଭାବରେ ଯୋଗ୍ୟତାର ଅତି ଶୀଘ୍ର ଇନକ୍ୱାରି ହେବ ଏବଂ ସମସ୍ତଙ୍କର ଘର ପକ୍କା ହେବ। ମୁଖ୍ୟମନ୍ତ୍ରୀ ଏହି ଦାୟିତ୍ୱ ନିଅନ୍ତୁ ଯେ 2024 ମାର୍ଚ୍ଚ ପରେ ଏପ୍ରିଲ ମାସ ଆରମ୍ଭ ହେଲା ବେଳକୁ ଯେମିତି ଓଡ଼ିଶାରେ କାହା କୌଣସି ଗୋଟିଏ ବି ଗାଁରେ ନଡ଼ା ଘର ନଥିବ, ଚାଳ ଘର ନଥିବ, ଖପର ଘର ନଥିବ, ଟାଇଲ ଘର ନଥିବ, ସମସ୍ତଙ୍କର ଘର ଉପରେ ପକ୍କା ଛତ ପଡ଼ିଥିବ, ଇଏ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଅନ୍ତୁ। ଆମେ ସବୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ଓଡ଼ିଶାକୁ ଦାରିଦ୍ର୍ୟ ମୁକ୍ତ କରିବା ପାଇଁ ଏବଂ ଓଡ଼ିଶାକୁ ପକ୍କା ଘର ଯୁକ୍ତ କରିବା ପାଇଁ ଯାହା ଯାହା ସହଯୋଗର ଆବଶ୍ୟକତା ଅଛି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ମୂଳ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତୁ। ପ୍ରାକ୍ଟିକାଲି ତଳେ ମୁଁ ଯାହା ଦେଖୁଛି ପୁତ୍ର ମୋର ଜିଲ୍ଲାରେ ଯେଉଁମାନଙ୍କର ନାଁ ତାଲିକାଭୁକ୍ତ ହେଇନାହିଁ ସେଟା ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରିକରି ଆମେ ନିଷ୍ପତ୍ତି କରିଥିଲୁ ସମସ୍ତେ ଆବେଦନ କରନ୍ତୁ ଅଫ୍ଲାଇନ୍, ସେ ସମୟରେ ଅନ୍ଲାଇନ୍ ଲାଗୁ ହେଇନଥିଲା, ତେଣୁ ଆମେ ଅଫ୍ଲାଇନ୍ରେ ଆପ୍ଲିକେସନ୍ ସବୁ କରିଥିଲୁ। ସବୁ ବ୍ଲକ୍ ଅଫିସ୍ ସାମ୍ନାରେ ଆମେ ବାକ୍ସ ରଖିଥିଲୁ ଯେଉଁଥିରେ ଲିଖିତ ଭାବରେ ସେମାନେ ସବୁ ଦାଖଲ କରିଥିଲେ। ଏବେ ଅନ୍ଲାଇନ୍ଟା ଖୋଲା ହେଇଗଲାଣି, ଏବେ ଯେଉଁମାନେ ନୂଆକରି ଆବେଦନ କରିବା ପାଇଁ ଚାହିଁବେ ସେମାନଙ୍କର ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ପଞ୍ଜୀକରଣ ହେଲା ପରେ ତାର ଯେଉଁ ତଦନ୍ତ ହେବ ତାକୁ ମଧ୍ୟ ଟିକେ ତ୍ୱରାନ୍ୱିତ କରିକି ତଦନ୍ତ କରିବାର ଆବଶ୍ୟକତା ଅଛି। ସେଥିରେ ରାଜ୍ୟ ସରକାରଙ୍କ ପାଖରେ ମୂଳ ଦାୟିତ୍ୱ ଅଛି ଯେ ସେମାନେ ଏହାକୁ ନିଶ୍ଚିତ କରାଇବା କଥା ଯେ 2024 ମାର୍ଚ୍ଚ ଶେଷ ସୁଦ୍ଧା ଯେମିତି ଅଣପଞ୍ଜୀକୃତ ହିତାଧିକାରୀମାନଙ୍କର ପଞ୍ଜୀକରଣ ହେବ, ଏକ ସେମାନଙ୍କର ହିତାଧିକାରୀ ଭାବରେ ଯୋଗ୍ୟତାର ଅତି ଶୀଘ୍ର ଇନକ୍ୱାରି ହେବ ଏବଂ ସମସ୍ତଙ୍କର ଘର ପକ୍କା ହେବ। ମୁଖ୍ୟମନ୍ତ୍ରୀ ଏହି ଦାୟିତ୍ୱ ନିଅନ୍ତୁ ଯେ 2024 ମାର୍ଚ୍ଚ ପରେ ଏପ୍ରିଲ ମାସ ଆରମ୍ଭ ହେଲା ବେଳକୁ ଯେମିତି ଓଡ଼ିଶାରେ କାହା କୌଣସି ଗୋଟିଏ ବି ଗାଁରେ ନଡ଼ା ଘର ନଥିବ, ଚାଳ ଘର ନଥିବ, ଖପର ଘର ନଥିବ, ଟାଇଲ ଘର ନଥିବ, ସମସ୍ତଙ୍କର ଘର ଉପରେ ପକ୍କା ଛତ ପଡ଼ିଥିବ, ଇଏ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଅନ୍ତୁ। ଆମେ ସବୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ଓଡ଼ିଶାକୁ ଦାରିଦ୍ର୍ୟ ମୁକ୍ତ କରିବା ପାଇଁ ଏବଂ ଓଡ଼ିଶାକୁ ପକ୍କା ଘର ଯୁକ୍ତ କରିବା ପାଇଁ ଯାହା ଯାହା ସହଯୋଗର ଆବଶ୍ୟକତା ଅଛି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ମୂଳ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତୁ।